ଆପଣଙ୍କର ଗୋଟାଏ ଜିନିଷ ଭଲ ହେଲା କହିଲେ ଆଜ୍ଞା ଦେହ ଖରାପ ଯାଇକି ଆପଣ ଜବ୍ କରୁଛନ୍ତି ସେଥିପାଇଁ ପଡ଼େ ଆପଣ ଏଇ ଗାଣିଆ ମୁଠା ପୁରା ପଚିଗଲା ନଷ୍ଟ ହେଇଗଲା ମୁଠା ନାହିଁ ଖାଲି ଲାଠି ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, ଆମର ହେଉଛି ବେସିକାଲି ଏଇଟା ନାଟକ ଅନୁଷ୍ଠାନ, କିନ୍ତୁ ତା ସହିତ ଆମେ ସାମାଜିକ ସେବା ଉପରେ ମଧ୍ୟ ବହୁତ ମାନେ ଅଧିକ ଚେଷ୍ଟା କରିକି ଯେତିକି ପାରୁଛୁ ଆମେ ସେତିକି କରୁଛୁ। ନର୍ମାଲ ସୋସିଆଲ ରେସ୍ପନ୍ସିବିଲିଟି ଉପରେ ଆମେ ଧ୍ୟାନ ଦେଉଛୁ। ଦେଖନ୍ତୁ, ମୃତ୍ୟୁଞ୍ଜୟ ଭାଇ ସହିତ ମୁଁ ଆଜି ନୁହଁ, ଦୀର୍ଘ ତାଙ୍କ ସହିତ ମୋର 15 ବର୍ଷର ସମ୍ପର୍କ, କାହିଁକିନା ସିଏ ମୋ ସହିତ ବି ଗୋଟେ ଦୁଇଟା ସିରିଏଲ୍ରେ କାମ କରିଛନ୍ତି। ନକ୍ଷତ୍ର ନ୍ୟୁଜ୍ରେ ଆମେ ଯେତେବେଳେ କରୁଥିଲୁ ଅଫିସ୍ ଖଟି ସନ୍ତୋଷୀମା, ସେ ସେତେବେଳେ ମୋ ସହିତ କୋ ଆର୍ଟିଷ୍ଟ ଥିଲେ। ତରଙ୍ଗରେ ବି ଗୋଟେ ସିରିଏଲ୍ରେ ମୋ ସହିତ କରିଛନ୍ତି। ତ ସିଏ ଭଲ ଥିଲେ, କିନ୍ତୁ ଅଚାନକ 2017 ପରଠୁ ତାଙ୍କ ଫାଦର୍ ମଧ୍ୟ ଏକ୍ସପାୟାର୍ଡ଼ କଲେ। ତାପରେ ତାଙ୍କର ଘାଟି ହେଲା, ଆଉ ଆର୍ଥିକ ଅଭାବ ଯୋଗୁଁ ସେଇଟାକୁ ସିଏ ଠିକ୍ସେ ଟ୍ରିଟମେଣ୍ଟ କରିପାରିଲେନି, ଯାହାଦ୍ୱାରା କି ଆଜିର ସିଚୁଏସନ୍ ସେଇଟା କ୍ୟାନ୍ସର୍ ହେବାକୁ ଗଲାଣି ବୋଲି ଆମେ ଜାଣିବାକୁ ପାଇଲୁ। ଅଚାନକ ଯେତେବେଳେ ମୁଁ ଏଇ ଖବରଟା ପାଇଲି, ସେତେବେଳେ ମୋର ଭାଇ କୁନୁ ଭାଇ ଏଇଠି ରହନ୍ତି ସେ ୟୁନିଟ୍ 9ରେ, ମୋର ପ୍ରକାଶ ଭାଇ ସହିତ ମାନେ ସରି ମୃତ୍ୟୁଞ୍ଜୟ ଭାଇ, ତାଙ୍କର ଆଉ ଗୋଟେ ନାଁ ପ୍ରକାଶ ଭାଇ, ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ ବି ମୁଁ ଏଇ କଥାଟା ଜାଣିନଥିଲି। ତା'ପରେ ଯେତେବେଳେ ନ୍ୟୁଜ୍ରେ ଆପଣମାନଙ୍କର ଆସିଲା, ତା'ପରେ ଭାଇ ଯେତେବେଳେ କହିଲେ, ସେଠି ଆମେ ଡିସାଇଡ଼୍ କଲୁ ଯେ ଆମ ସଂସ୍ଥା ତରଫରୁ ତାଙ୍କୁ ଗୋଟେ କିଛି ଆର୍ଥିକ ସହାୟତା କରିବା ନିହାତି ଆବଶ୍ୟକ, ସୋ ଦ୍ୟାଟ୍ ଆମେ ସମସ୍ତେ ଚେଷ୍ଟା କରିକି ତାଙ୍କୁ ଆଜି ଆମେ 10,000 ଟଙ୍କାର 10,000 ରୁପିସ୍ର ଚେକ୍ ଦେବା ପାଇଁ ଯାଉଛୁ। ଆଉ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଅଲଗା ଅର୍ଗାନାଇଜେସନ୍ ମାନେ ମଧ୍ୟ ଯଦି ଏଇ ଚେଷ୍ଟା କରିକି ତାଙ୍କୁ ଯଦି କିଛି ସପୋର୍ଟ କରିପାରିବେ, ତାହେଲେ ଯେଉଁ ଦୁର୍ଦିନର ସେ ଯେଉଁ ଅସହାୟତାରୁ ସେ ମୁକୁଳି ପାରିବେ।